ସମସ୍ତଙ୍କୁ ନମସ୍କାର। ସାହିତ୍ୟାୟନ ଭାଷା ସାହିତ୍ୟ ଆଲୋଚନାର ୟୁଟ୍ୟୁବ ଚ୍ୟାନେଲରେ ଉପସ୍ଥିତ ସମସ୍ତ ଅଧ୍ୟାୟୀ ମାନଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ମୁଁ ଅଧ୍ୟାପକ ଚିନ୍ମୟ ସାମଲ ସାର୍। ବହୁ ପିଲାଙ୍କର ଗୋଟେ କ୍ୱେରି ଥିଲା, ଗୋଟେ ଅଭିଯୋଗ ଥିଲା ମୋ ପାଖରେ, ସାର୍ ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ କାହିଁ କରୁନା? ଯେଉଁ ବିଷୟ ଗୁଡ଼ାକ ଆମେ ବୁଝିପାରୁନୁ ସେଇଟା ଆପଣ କ୍ଲାସରେ ତ ଭଲ ବୁଝଉଛନ୍ତି, କିନ୍ତୁ ଯଦି ସେଇଟା ଆପଣ ଗୋଟେ ଭିଡ଼ିଓ କରିକି ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ଼ କରନ୍ତେ ଆମେମାନେ ବହୁ ଉପକୃତ ହୁଅନ୍ତୁ। ବହୁ ଦିନ ଧରି ସେ ବିଷୟ ଉପରେ ମୁଁ ତର୍ଜମା କଲି, ସେ ବିଷୟ ଉପରେ ମୁଁ ଚିନ୍ତା କଲି ଯେ ନିଶ୍ଚିତ ଭାବେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରାଗଲେ ପିଲାମାନେ ବହୁ ଭାବରେ ଉପକୃତ ହୁଅନ୍ତେ। ବିଭିନ୍ନ ପ୍ରକାରର ଯାବତୀୟ କାର୍ଯ୍ୟ ସତ୍ତ୍ୱେ ବି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଏଇ ପ୍ରଥମ ଥର ପାଇଁ ଏଇ ୟୁଟ୍ୟୁବ ଚ୍ୟାନେଲ କରୁଅଛି। ମୁଁ ଜାଣିନି କେତେ ଦୂର ମୁଁ ସକ୍ଷମ ହେବି, ପିଲାମାନେ କେତେ ଦୂର ଉପକୃତ ହେବେ। ସାରା ଓଡ଼ିଶାରୁ କେତେ ପିଲାମାନେ ଏଇ ୟୁଟ୍ୟୁବ ଚ୍ୟାନେଲରେ ଯୋଡ଼ି ହେବେ। ମୁଁ ପଢ଼ଉଥିବା ପାଠକୁ ବୁଝିପାରିବେ, ନୂଆ ନୂଆ କମେଣ୍ଟ କରିବେ, ଆହୁରି କେମିତି ପାଠଟାକୁ ଭଲରେ ବୁଝାଯାଇ ପାରିବ ସେଥିପାଇଁ ମୋତେ ସଜେସନ୍ ଦେବେ। ସେଇଟା ତ ପଛ କଥା, କିନ୍ତୁ ଏଇ ଯେଉଁ ୟୁଟ୍ୟୁବ ଚ୍ୟାନେଲ ମୁଁ କରିଛି ଏଥିପ୍ରତି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ ବୋଲି ମୁଁ କାମନା କରୁଛି। ତା ସହିତ ପିଲାମାନଙ୍କର ଭଲ ପାଇବା ମୋ ୟୁଟ୍ୟୁବ ଚ୍ୟାନେଲକୁ ବହୁ ଆଗକୁ ନବ ବୋଲି ଗୋଟେ ଆଶା ରଖୁଛି। ପିଲାମାନେ କେମିତି ଉପକୃତ ହେବେ, ସାହିତ୍ୟ ବିଷୟକ ସବୁ ଆଲୋଚନା ସେମାନେ କେମିତି ବୁଝିପାରିବେ ସେଥିପ୍ରତି ମୁଁ ସଚେତନ ହେବି ଏବଂ ସବୁ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି ବୋଲି ମୁଁ ବିଶ୍ୱାସ ରଖୁଛି, ମୁଁ ଆଶା ମଧ୍ୟ ରଖୁଛି। ତାହେଲେ ଏଇଟା ଗୋଟେ ଇଣ୍ଟ୍ରୋଡକ୍ଟରୀ କ୍ଲାସ ଭାବରେ ମୁଁ ୟାକୁ ଗ୍ରହଣ କରୁଛି, କାରଣ ଏଟା ମୋର ପ୍ରଥମ ଭିଡ଼ିଓ। ୟା ପରଠୁ ମୁଁ ହୁଏତ ଆଗକୁ ପଢ଼େଇବି। ତେବେ ମୁଁ କହି ରଖେ ଯେ ଏଇ ୟୁଟ୍ୟୁବ ଚ୍ୟାନେଲରେ ମୁଁ କଣ କଣ ପଢ଼େଇବି। ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲ କେବଳ ମୋ ପିଲାମାନଙ୍କ ପାଇଁ ହିଁ କରିଛି, ଉଭୟ +2 ଏବଂ +3 ଓଡ଼ିଆ ଅନର୍ସ ହଉ ବା ଓଡ଼ିଆ ମାଇନର ହଉ। +3ର ସ୍ପେସିଫିକାଲି +2 କଥା କହିଦିଏ। +2ର ସିଏ ଫାର୍ଷ୍ଟ ଇୟର ହଉ, ଫାର୍ଷ୍ଟ ଇୟର ଏମାଇଲ ଓଡ଼ିଆ ହଉ ବା ଅପସନାଲ ଓଡ଼ିଆ ହଉ, ସେକେଣ୍ଡ ଇୟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଇୟରକୁ ମୁଁ ବେଶୀ ଭାବରେ ଗୁରୁତ୍ୱ ଦେବି। ସେକେଣ୍ଡ ଇୟରର ଏମାଇଲ ଓଡ଼ିଆ, ଅପସନାଲ ଓଡ଼ିଆକୁ ମୁଁ ସବୁ ବିଷୟ ସାରିବି, ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି ଏବଂ ତତ୍ସଙ୍ଗେ +3 ର ଅଧ୍ୟୟନ କରୁଥିବା ସମସ୍ତ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ ମାନଙ୍କ ପାଇଁ ମଧ୍ୟ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ସବୁ ବିଷୟ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆଲୋଚନା କରିବି। କେବଳ ଓଡ଼ିଆ ଅନର୍ସ ପାଇଁ ନୁହଁ, ସିଏ ମାଇନର ଓଡ଼ିଆ ହଉ ବା ଏଇସି ଓଡ଼ିଆ ହଉ ବା ଏମଡିସି ଓଡ଼ିଆ ହଉ ବା ଏସିସି ଓଡ଼ିଆ ହଉ, ଯେତେ ପ୍ରକାରର +3 ଓଡ଼ିଆ ବିଷୟ ରହିଛି ତାକୁ ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲ ଜରିଆରେ
ପଢେଇବାର ଚେଷ୍ଟା କରିବି। ତେବେ ମୋ ପଢେଇବା ତ ଅବ୍ୟାହତ ରହିବ, କିନ୍ତୁ ସବୁଠାରୁ ବଡ କଥା ମୋ ପିଲାମାନଙ୍କର ମୋ ପ୍ରତି ଯୋଉ ଭଲ ପାଇବା, ପିଲାମାନେ ବହୁତ ମତେ, ସେ ବାହାର ପିଲା ହଉ ବା ଆମ କଲେଜର ମୋ ବିଭାଗର ପିଲାମାନେ ହଉ, କୁହନ୍ତୁ ନା କାହିଁକି, ସମସ୍ତେ ମତେ ବହୁତ ଅନୁରୋଧ କରିଥିଲେ, ସାର୍ ଗୋଟେ ଆପଣ ୟୁଟ୍ୟୁବ ଚ୍ୟାନେଲ କରନ୍ତୁ। କ୍ଲାସରେ ତ ବୁଝି ହୁଏ, କିନ୍ତୁ ସେଇଟା କିଛି ସମୟ ପାଇଁ, ଆମେ ଘରେ ଯାଇ ପହଞ୍ଚିଲା ପରେ ସେ ସବୁ କଥା ପୁଣି ଆମେ ଭୁଲି ଯାଉ। ଆପଣ ଯଦି ସେଇଟା ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଦେବେ, ସେଇଟା ଆମେ ସବୁଦିନ ପାଇଁ ଯେତେବେଳେ ଚାହିଁବୁ ଆପଣଙ୍କୁ ବା ଆପଣଙ୍କର ପଢାକୁ ଆମେ ବୁଝିପାରିବୁ। ତେବେ ସେଥିପାଇଁ ମୋର ଏଇ ଗୋଟେ ପ୍ରୟାସ, କେବଳ ମୁଁ ଚାହୁଁନି ଆମରି ଓଡିଆ ବିଭାଗର ପିଲାମାନେ ଯୋଡି ହୁଅନ୍ତୁ, ଓଡିଶାର ପ୍ରତିଟି କୋଣ ଅନୁକୋଣର ପିଲାମାନେ ଏଇ ଗ୍ରୁପ ସହ ଯୋଡି ହୁଅନ୍ତୁ, ଆଉ ପାଠ ବୁଝିବା ସହ ଏଇ ଚ୍ୟାନେଲକୁ ତଥା ଏଇ ଚିନ୍ମୟ ସାରଙ୍କୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ନୂଆ ନୂଆ କମେଣ୍ଟ କରନ୍ତୁ, ଯୋଉଥିପାଇଁ ମୁଁ ମଧ୍ୟ ଜାଣିପାରିବି ମୋ ପିଲାମାନଙ୍କର ଦରକାର କଣ, ସେମାନେ କୋଉ ଭଳି ବିଷୟ ଚାହୁଁଛନ୍ତି, ଏବଂ ଯୋଉଟା ବି ନ ବି ବୁଝି ହଉଛି ସେଇଟାକୁ ବି ତୁମେ ମାନେ ପିଲେ କମେଣ୍ଟ ଜରିଆରେ ଜଣେଇ ପାରିବ। ମୁଁ ଚେଷ୍ଟା କରିବି ପ୍ରତିଟି ପିଲାର ଯୋଉ କମେଣ୍ଟ ଆସିଛି ବା ଯାହା ଦ୍ୱନ୍ଦ୍ୱ ରହିଛି ତା ମନରେ, ତାକୁ ଦୂର କରିବା ପାଇଁ। ତେବେ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ର ଯୋଉ ଉଦ୍ଦେଶ୍ୟ ରହିଛି ସେଇଟା ସଫଳ ହଉ। ଆମେ ତ ପରବର୍ତ୍ତୀ କ୍ଲାସରେ ଗୋଟେ ପରେ ଗୋଟେ ବିଷୟ ପଢି ଚାଲିବା। ତୁମ ମାନଙ୍କର ବି କର୍ତ୍ତବ୍ୟ ପିଲେ, ଏଇ ୟୁଟ୍ୟୁବ ଚ୍ୟାନେଲକୁ ତୁମେ ମାନେ ଯେତେ ଆଗକୁ ପ୍ରସାରିତ କରିବ, ସବୁ ପିଲାମାନଙ୍କ ପାଖରେ ପହଞ୍ଚେଇବ, ସେମାନେ ବି ଜାଣନ୍ତୁ, ଏଇ ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡି ହୁଅନ୍ତୁ। ଯୋଉମାନେ କ୍ଲାସ କରିପାରୁନାହାନ୍ତି ବା କୌଣସି କାରଣବଶତଃ କଲେଜ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଏଇ ଚ୍ୟାନେଲ ଜରିଆରେ ଅତି ସହଜ ଭାବରେ ବିଷୟଟିକୁ ବୁଝିପାରିବେ। ଏଇଟା ମୋର ଆଶା ଓ ଭରସା ତୁମମାନଙ୍କ ପାଇଁ। ତେବେ ମୁଁ ଆଉ ବେଶୀ କିଛି ନ କହି ଏଇ ଚ୍ୟାନେଲକୁ ଆପଣ ମାନଙ୍କ ପାଖରେ ରଖିଲି। ଆମେ ଆଗକୁ ପଢିବା, ପରସ୍ପରକୁ ଜାଣିବା। ତେବେ ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସରେ ଆମେ ମାନେ ଦେଖା ହବା। ଧନ୍ୟବାଦ।